ବଢିଆ ହେଇଛି। ଲୁଣ ଆଇ ତମେ କଣ କରୁଛ? କୋଉ ଶାଗ ଆଜି ହବ? କଖାରୁ ଶାଗ ଖରଡା ହବ। ଏଇଟା ଏମିତି କଣ ପାଇଁ କରୁଛ? ମକଚା ହେଲେ ସଚିନ୍ଦ୍ରା। ହଉ ଏଥିରେ ପଡୁଛି ଆମର ଭେଣ୍ଡି, ଜହ୍ନି, ଜହ୍ନି, କଖାରୁ, ପୋଟଳ, କଖାରୁ ଶାଗ, ପୋଟଳ ଶାଗ, ଖଡା ଶାଗ, ଖଡା ଶାଗ। ଏଥିରେ କଣ ଏଟା? ରସୁଣ, କଞ୍ଚା ଲଙ୍କା। ତାପରେ ଶାଗ ପଡୁଛି। ୟା ଭିତରେ ଲୁଣ ପଇଲା, ଲୁଣ, ଭେଣ୍ଡି, ଜହ୍ନି। ସେ ହଉ ଓହ୍ଲେଇଦବ ଏଇ ଶାଗକୁ ବନ୍ଦ କରିଦବ। ସୁସୁ ହଉ ହଉ ବନ୍ଦ କରିଦବା। ବନ୍ଦ କରିଦବା। ଏଥିରେ କଣ କରିବା ଏବେ? ଘୋଟା ହବ, ପାଣି ପାଣି ହବ ଆଉ। ଖାଇ ତାକୁ ବଢିଆ ହେଇଛି। ଲୁଣ ଫୁଣ ସବୁ ଠିକ। ତମେ ତ ବନେଇଛ ଆଉ ତମର